ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଜାଣି ରଖନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ଇଏ ପ୍ରବଚକ ସୁରେଶ ମାହାଳି। କେବଳ ସମାଜର ମଙ୍ଗଳ ପାଇଁ ଆଜି ଆମେ ଏ ନୀତିବାଣୀକୁ ଅନ୍ୟମାନଙ୍କ ପାଖରେ ଇଏ ସେୟାର କରୁଛୁ। ଆପଣମାନଙ୍କୁ ଯଦି ଏ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଗପଟିଏ। ଗୋଟିଏ ଗ୍ରାମରେ ନାଣ୍ଡି ବୁଢ଼ୀଟିଏ ରହୁଥାଏ। ନାଣ୍ଡି ବୁଢ଼ୀର ପୁଅଟି ନାଁ ହେଉଛି ଇଏ ମାଧିଆ। ବୁଢ଼ୀଟି ଦୁଃଖ କଷ୍ଟ କରିକି ଯାହା ଆଣେ, ଭେଣ୍ଡିଆ ମାଧିଆ ଖାଇ ପିଇକିନା ବୁଲେ। ବୁଢ଼ୀଟି କୁହେ, "ଆରେ ମାଧିଆ, ଆରେ ତୋ ବୟସ ବଢ଼ିଲା, କିଛି ତ କୁଟା ଖଣ୍ଡିକ ଦିଖଣ୍ଡ ବି ଇଏ କରୁନୁ। ଆରେ ଯଦି କିଛି ଧନ୍ଦା କରନ୍ତୁ, ହାତକୁ ଦିଆତେ ହେଲେ ହୁଅନ୍ତୁ, ମୁଁ ଟିକେ ଇଏ ବୁଢ଼ୀ ଲୋକ ଖାଇ ପିଇକି ଖୁସିରେ ରୁହନ୍ତି। ତୋ ବାପ ଗୋଟିଏ ଠକ ଥିଲା। ଜୀବନରେ ଅନେକ ଲୋକଙ୍କୁ ଠକି ଠକି ଯାହା ଟଙ୍କା ରୋଜଗାର କରି ରଖିଥିଲା, ତାକୁ ତ ତୁ ସବୁ ବସି ଖାଇଦେଲୁଣି।" ମାଧିଆ କହିଲା, "ମା, ମୋତେ କିଛି ଟଙ୍କା ଦେ, ମୁଁ ସହରକୁ ଯିବି ଇଏ ବେପାର କରିବା ପାଇଁ।" ବୁଢ଼ୀ କହିଲା, "ଠିକ୍ ଅଛି।" ତାକୁ 10,000 ଟଙ୍କା ଦେଲା। ମାଧିଆ 10,000 ଟଙ୍କା ନେଇକି ଯାଉ ଯାଉ ଖରା ଦିନ ହୋଇଥାଏ, ଚାଲି ଚାଲି ଥକି ପଇଲା। ଗୋଟିଏ ଗଛ ମୂଳରେ ମାଧିଆ ଯାଇ ବସି ପଇଲା। ସେଇ ବସିଥିବା ଆଗରେ ଦୁଇଟି ଠକ ବସିଥାନ୍ତି। ଠକ ଦୁଇ ଜଣ ଯାକ ଇଏ ଚିନ୍ତା କଲେ, କହିଲେ, "ଏଇଟା ଗୋଟା ଥିଲା ବାଲା ଘରର ଛୁଆ ଭଳିଆ ଦେଖାଯାଉଛି, ଆ ପାଖରେ ବୋଧେ କିଛି ମାଲ ଅଛି। ଆକୁ ଯଦି ଆମେ ଠକିଦେବା, କିଛି ଟଙ୍କା ପାଇଯିବା।" ଦୁଇ ଠକ ଟୋକା ଆସି ପଚାରିଲେ, "ଆରେ ବାବା, ତୋ ନାଁ କ'ଣ?" ନା, "ମୋ ନାଁ ହେଉଛି ଇଏ ମାଧିଆ।" "କୁଆଡ଼େ ଆସିଛୁ?" ନା, "ଯାଉଛି ସହରକୁ ଇଏ ବେପାର କରିବା ପାଇଁ।" "ଇଏ ବେପାର କରିବା ପାଇଁ ତୋ ପାଖରେ କେତେ ଟଙ୍କା ଅଛି?" ନା, "10,000 ଟଙ୍କା ଅଛି।" ଦୁଇ ଠକ ଖୁସି ହେଇଗଲେ। କହିଲେ, "ଠିକ୍ ଅଛି, ଆମେ ଗୋଟିଏ ବେପାର ତୋତେ ଇଏ ଶିଖେଇ ଦେବୁ, ରାତି ପାଇଲେ ତୁ ଲାଲ ଲାଲ ହେଇଯିବୁ।" ମାଧିଆ କହିଲା, "କ'ଣ?" ନା, "ଆମ କଥାରେ ଯଦି ସର୍ତ୍ତରେ ତୁ ରାଜି ହେବୁ ଭଲ କଥା, ଯଦି ରାଜି ନ ହଉ, ତୋତେ 10,000 ଟଙ୍କା ଇଏ ଦେବାକୁ ପଡ଼ିବ।" ମାଧିଆ କହିଲା, "ଠିକ୍ ଅଛି, ମୁଁ ଯଦି ରାଜି ନ ହୁଏ, ତାହେଲେ ମୁଁ ଦେବି 10,000 ଟଙ୍କା, ତମ କଥାରେ ମୁଁ ରାଜି ହେବି।" ଦୁଇ ଠକ ତକ କହିଲେ, "ବୁଝିଲୁ ବାବୁ, ତୋ ବାପା ଦିନେ ଆମଠୁ 10,000 ଟଙ୍କା ଇଏ କରଜ ନେଇଥିଲା। ଗାଏ ମୋଟ 12,500 ଟଙ୍କା ହେଇଯାଇଛି। ତୋ ବାପା କହିଥିଲା, ଯଦି ମୁଁ ସୁଝି ନପାରେ, ମୋ ପୁଅ ସୁଝିଦେବ। ତେଣୁ ଆଜି ସେ ଟଙ୍କାକୁ ତୁ ସୁଝୁ। ଆଉ ଯଦି ଆମ ସର୍ତ୍ତରେ ରାଜି ନ ହଉ, ତାହେଲେ ତୋତେ ଇଏ ଟଙ୍କା 10,000 ଦେବାକୁ ପଡ଼ିବ।" ମାଧିଆ ଚିନ୍ତା କଲା, କହିଲା, "ଭଲ ଇଏରେ ପଇଲି, ମୋତେ ଏଇକା 10,000 ଟଙ୍କା ଦେବାକୁ ପଡ଼ିବ।" ସେଇ ସମୟରେ ଇଏ ଦୁଇ ଠକର ଭଉଣୀ ସେଇ ବାଟ ଦେଇକି ଆସୁଛି। ମାଧିଆ 10,000 ଟଙ୍କା ଦବାକୁ ପାକେଟରେ ହାତ ପୁରେଇଲା। କହିଲା, "ଭାଇ, ମୋର ଗୋଟିଏ ସର୍ତ୍ତ ଅଛି। ମୋ ସର୍ତ୍ତରେ ତମେ ଯଦି ରାଜି ନ ହୁଅ, ତାହେଲେ ତମେ ମୋତେ ଇଏ ଟଙ୍କା 10,000 ଦେବ।" ଦୁଇ ଠକ କହିଲେ, "ଠିକ୍ ଅଛି, କୁହ।" ନା ମୁଁ ଘରେ ଆଜି ସ୍ୱାମୀ ସ୍ତ୍ରୀ ଭିତରେ ମୋର ଭାରି ଝଗଡ଼ା ହେଲା, ମୁଁ ଖାଇନି ପିଇନି, ଇଏ ବେପାର କରିବା ପାଇଁ ସହରକୁ ଆସିଲି, କିନ୍ତୁ ମୋ ସ୍ତ୍ରୀ ବର୍ତ୍ତମାନ ହେଇ ଆସୁଛି। ବର୍ତ୍ତମାନ ମୋ ସ୍ତ୍ରୀକି ନେଇକି ମୁଁ ସାଙ୍ଗରେ ଯିବି। ଏଇ ନିଅ ତମେ ଟଙ୍କା 10,000। 10,000 ଟଙ୍କା ଦେଇ ଠକ କହିଲେ ଆ କଥାରେ ଯଦି ଆମେ ରାଜି ନ ହଉ, ତାହେଲେ ଇଏ 10,000 ଟଙ୍କା ଆମକୁ ପୁଣି ଇଏ ଫେରେଇବାକୁ ପଡ଼ିବ। ଦି ଠକ ତକ ତା କଥାରେ ରାଜି ହେଇଗଲେ। ମାଧିଆ ତାଙ୍କ ଭଉଣୀକି ଧରି ଘରକୁ ଗଲା। ଏ ଦୁଇ ଜଣ ଯାକ ଠକ ପଛେ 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 ଯାଇ ମାଧିଆର ଘରକୁ ଅନ୍ୱେଷଣ କଲେ। ମାଧିଆ ଗୋଟିଏ ଖଟ ଉପରେ ଇଏ ଶୋଇଥାଏ। ଏ ଦୁଇଟି ଠକ ସେ ଖଟ ଛାଁ ମାଧିଆକୁ ଟେକିକି ନେଇକି ଆସିଲେ ଜଙ୍ଗଲକୁ। ଜଙ୍ଗଲରେ ରଖିଦେଇକି ଏ ଦୁଇ ଠକ ଗଲେ ହାଣ୍ଡିଆ ପିଇବାକୁ। ମାଧିଆ ସବୁ ଦେଖୁଥାଏ। ଏହି ସମୟରେ ଗୋଟିଏ ଗୋରୁ ଜଗୁଆଳ ପିଲାଟିଏ ଆସି ପହଞ୍ଚିଗଲା। ପଚାରିଲା, "ଆରେ ବାବା, ତମେ ଏ ଖଟ ଉପରେ ଏମିତି କାହିଁ ବନ୍ଧା ହେଇ ପଡ଼ିଛ?" ନା, "ଭାଇ, କ'ଣ କହିବି, ମୋ ଘରେ ଗୋଟିଏ ସ୍ତ୍ରୀ ଅଛି, କିନ୍ତୁ ଏ ଦୁଇଟା ଲୋକ ମୋତେ ବାନ୍ଧିକି ଆଣିଛନ୍ତି ତାଙ୍କ ଭଉଣୀ ସହିତ ବାହାଘର କରିବା ପାଇଁ, ଆଉ ପ୍ରଚୁର ଧନରତ୍ନ ବି ଦେବେ, କିନ୍ତୁ ମୁଁ ଏଥିରେ ଇଏ ରାଜି ନୁହେଁ।" ଗଉଡ଼ ପିଲାଟି କହିଲା, "ଭାଇ, ମୁଁ କିନ୍ତୁ ଝିଅ ଖୋଜି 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 ହତାଶ ହେଇଗଲିଣି। ମୁଁ ତମକୁ ଇଏ ଫିଟେଇ ଦେଉଛି, ତମେ ଖସିଯାଅ, କିନ୍ତୁ ମୁଁ ଇଏ ଖଟ ଉପରେ ମୁଁ ଶୋଉଛି, ମୋତେ ବାନ୍ଧି ଦିଅ। ମୋତେ ନେଇକି ତାଙ୍କ ଭଉଣୀ ସହିତ ବାହାଘର କରିଦେଲେ ଭଲ ହୁଅନ୍ତା।" ମାଧିଆ ଖସି ଆସିଲା। ଗଉଡ଼ ପିଲାକୁ ଶୋଇ ଦେଇ ମାଧିଆ କ'ଣ କଲା ନା ବାନ୍ଧିଦେଲା। ଇଏ ଦୁଇ ଠକ ତକ ହାଣ୍ଡିଆ ପିଇକି ଆସି ନେଇକି ଗଲେ, ଗୋଟେ ବାମ୍ଫି ଭିତରେ ପକେଇ ଦେଲେ। କିନ୍ତୁ ଆଜିର ନୀତିବାଣୀରୁ ଏଇ ଶିକ୍ଷା ଲାଭ କରିବାକୁ ଇଏ ପଡ଼ୁଛି। ଇଏ ଜଗତରେ ଆଜ୍ଞା ସମସ୍ତେ ସମସ୍ତଙ୍କୁ ଠକିବାରେ ଲାଗିଛନ୍ତି। ସମସ୍ତେ ସମସ୍ତଙ୍କୁ ଠକିବାରେ ଲାଗିଛନ୍ତି। ଗୋଟିଏ ଅଚଳି ଟଙ୍କା ଧରିକି ଗୋଟିଏ ଲୋକ ଟ୍ରେନରେ ଯାଉଛି। ସେ ଭାବୁଛି ଏ ଅଚଳ ଟଙ୍କାଟାକୁ କାହାକୁ ଦେଇକିନା ଏବା ଠକିଦେବି। ସେଇ ସମୟରେ ଇଏ ପେପର ବିକାଳି ବିକୁଥାଏ ପେପର। ଗାଡ଼ି ଛାଡ଼ି ଯେମିତି ଛାଡ଼ିଛି, ଏ ଭାବିଲା, କହିଲା, ଏ ଅଚଳ ଟଙ୍କାଟାକୁ ଦେଇ ମୁଁ ଗୋଟେ ପେପର ନେଇ ଆସିବି। କିନ୍ତୁ ଗାଡ଼ି ଛାଡ଼ିବା ଯେତେବେଳେ ଛାଡ଼ୁଛି, ଏହି ସମୟରେ ପେପର ବିକାଳି ତା ପରଦିନର ପେପର ବିକ୍ରି ହେଇନଥିଲା। ସିଏ ଭାବିଲା, ମୁଁ ଆକୁ ଦେଇକି ଏବା ଠକିଦେବି। କିନ୍ତୁ ସେ ତାକୁ ଗୋଟିଏ ଦିନର ପଛୁଆ ପେପରକୁ ଦେଇଦେଲା ଏବଂ ସିଏ ଗୋଟିଏ ଅଚଳ ଟଙ୍କା ବି ଦେଇଦେଲା। ପେପର ବାଲା ଦେଖିଲା ଯେ ମୁଁ ବି ଆଜି ଇଏ ଠକାମିରେ ପଡ଼ିଛି। କିନ୍ତୁ ଇଏ ଟଙ୍କାଟା ଦେଇକି ଯେତେବେଳେ ଆଣିଲା ପେପର, ଖୁସିରେ କହିଲା, ମୁଁ ପଢ଼ିବି। ଇଏ ଦେଖିଲା ଯେ ପଛ ଦିନର ପେପରଟି। ତେଣୁ ଆଜିକାର ଏ ସଂସାରରେ ସମସ୍ତେ ସମସ୍ତଙ୍କୁ ଠକିବାରେ ବସିଛନ୍ତି, କିନ୍ତୁ ନିଜେ ଠକାମିରେ ଦିନେ ପଡ଼ନ୍ତି ବୋଲି ସେ ମଧ୍ୟ ଜାଣିପାରନ୍ତିନି। ଆମ ଆଗରେ ଜଣେ କିଏ ଦେଖୁଛି, ପଛରେ ଜଣେ କିଏ ଦେଖୁଛି, ଚାରିପଟରେ ଜଣେ କିଏ ଦେଖୁଛି। ମୁଁ କ'ଣ କରୁଛି, ମୁଁ କାହାକୁ ଠକୁଛି, ସେ ଜଣେ କିଏ ଦେଖୁଛି। ନିଶ୍ଚୟ ଦିନେ ମୁଁ ଠକାମିରେ, ଆଜି ମୁଁ ଯଦି କାହାକୁ ଠକିଥିବି, ନିଶ୍ଚୟ ମୁଁ ଦିନେ ସେଇ ଠକାମିରେ ଇଏ ପଡ଼ିବି। କିନ୍ତୁ କାହାକୁ ଜୀବନରେ ଠକିବାକୁ ଇଏ ଚେଷ୍ଟା କରନ୍ତୁନି। ଭଗବାନଙ୍କ ଦୟାରୁ ଆମକୁ ଯାହା ମିଳୁଛି, ସର୍ତ୍ତରେ ଯଦି ଆମେ ରୋଜଗାର କରି ଖାଇବା, ସେ ହେଉଛି ପ୍ରକୃତ ଧନ। କିନ୍ତୁ ଠକିକିନା ଯେଉଁ ଧନ ଉପାର୍ଜନ କରିବା, ସେ ଦିନେ ପାଣିକି ଚାଲିଯିବ। ଏତିକି କହି ମୋର ନୀତିବାଣୀକୁ ମୁଁ ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା: ଶନିବାର ଦିନ ମସୁର ଡାଲି କେତେବେଳେ ଏବା ଖାଇବେନି। ଶନି ଆପଣଙ୍କ ଦେହକୁ ଇଏ ଗ୍ରାସ କରେ। ଶନିବାର ଦିନ ମସୁର ଡାଲିକି ଯଦି ଭକ୍ଷଣ କରିବେ, ଆପଣଙ୍କୁ ଶନି ଆପଣଙ୍କ ନିକଟକୁ ଆସନ୍ତି। ଏଇ ଥିଲା ଆଜିକାର ନୀତିବାଣୀ ଅନୁଚିନ୍ତାର କଥା। ଏତିକି କହି ମୁଁ ମୋ ନୀତିବାଣୀକୁ, ଅନୁଚିନ୍ତାକୁ ଶେଷ କରୁଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।